ଆଜି ବୁଲିଯିବା ଆମର କାଲକାଟାର ବେଲୋର ମଠ ବା ରାମକୃଷ୍ଣଙ୍କ ମଠ। ମେନ୍ ଗେଟ୍କୁ ଏଣ୍ଟ୍ରି କରିବା ଆଉ ବେଲୋର ମଠର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। କାଲକାଟାର ୱାନ୍ ଅଫ୍ ଦ ମୋଷ୍ଟ ଫେମସ୍ ଟୁରିଷ୍ଟ ପ୍ଲେସ୍ ଭିତରେ ଏଇଟା ହେଉଛି ଆମର ଗୋଟେ, ଯେଉଁଠିକି ଆପଣମାନେ ଯିଏ ବି ହୁଅନ୍ତୁ, ମାନେ ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ଯାହା ବି ହୁଅ, ନିଶ୍ଚିତ ବେଲୋର ମଠ ଆସିକି ଦର୍ଶନ କରିକି ଯାଆନ୍ତୁ। ଓକେ, ଏହାର ସୌନ୍ଦର୍ଯ୍ୟ ନିଶ୍ଚିତ ଆପଣମାନଙ୍କୁ ମନମୁଗ୍ଧ କରିବ। ଆସ ବୁଲିଯିବା ବେଲୋର ମଠ। ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ, କାଲକାଟାର ନ୍ୟୁ ବ୍ଲଗ। ଆମେ କାଲକାଟା ଭିଜିଟ୍ କରିଥିଲୁ ଆଉ ସେଠି ଆମେ ବେଲୋର ମଠ ସହିତ ବାକି ସାରା ପ୍ଲେସ୍ ମଧ୍ୟ ଭିଜିଟ୍ କରିଥିଲୁ। ଆଜି ଆମେ ଦେଖିବାକୁ ଯାଉଛୁ ଆମର ଏଇ ଭିଡ଼ିଓରେ ବେଲୋର ମଠ ବା ରାମକୃଷ୍ଣଙ୍କ ମଠ, ସେଠି କ'ଣ କ'ଣ ଫ୍ୟାସିଲିଟି ଅଛି, କେମିତି ଟ୍ରାଭେଲ୍ କରିବେ, କେଉଁ ଟାଇପ୍ର କେତେଟା ପ୍ଲେସ୍ ଆପଣ ସେଠି ଯଦି ଯାଉଛନ୍ତି କ'ଣ କ'ଣ ଦେଖିପାରିବେ, ଆଉ କ'ଣ ଫୁଡ଼ିଂ ସିଷ୍ଟମ କ'ଣ ଆଭେଲେବଲ୍ ଅଛି ସେଠିକାର ଏରିଆରେ, କ'ଣ କେମିତି ଟିକେଟିଂ ସିଷ୍ଟମ ଅଛି, କେମିତି ଯିବେ, ସବୁ କିଛି ମଝି ଡିସ୍କସନ୍ କରିବେ। ଓକେ, ମେନ୍ ଗେଟ୍ରୁ ଏଣ୍ଟ୍ରି କରିବାର, ମେନ୍ ଗେଟ୍ରୁ ଆପଣଙ୍କୁ ଭିତରକୁ ମାନେ ଆମର ମନ୍ଦିର ପାଖକୁ ଯିବା ପାଇଁ ଆପଣଙ୍କୁ ମିନିମମ୍ 500 meters ଭଳିଆ ପଡ଼ିବ। ଆଉ ଆପଣ ମେନ୍ ଗେଟ୍ ବା ହାଉଡ଼ା ଯଦି ଆସୁଛନ୍ତି, ତାଙ୍କ ସେଠୁ ହାଉଡ଼ା ଲୋକାଲ୍ ଟ୍ରେନ୍ ଆସିଯିବେ ବେଲୁର ଷ୍ଟେସନ। ବେଲୁର ଷ୍ଟେସନରୁ ଅଟୋ ନେଇକି ଆପଣ 10 rupees ଦେଇକି ଅଟୋ ନେଇକି ଆପଣ ଆସିପାରିବେ। ଦେଖିପାରୁଥିବେ ମଝିରେ ମଝିରେ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓର ସର୍ଟସ୍ ଦେଉଛି, ଆପଣ କେତେ ସୁନ୍ଦର ଏରିଆ, ଏନଭାରମେଣ୍ଟ କେତେ ସୁନ୍ଦର, କେତେ କାମକେ ଆପଣମାନେ ଏନ୍ଜୟ କରିପାରିବେ ସେଠି ଏରିଆରେ ଯାଇ ବସିଲେ। ସେ ପାଖରେ ମଧ୍ୟ ବହୁତ ସାରା ମନ୍ଦିର ସହିତ ପାଖରେ ବହୁତ ସାରା ଗାର୍ଡ଼େନ୍ ହେଇଛି, ଯେଉଁଠିକି ଆପଣଙ୍କୁ ବହୁତ ଏନ୍ଜୟ ଲାଗିବ। ମୁଁ ତ ଯାଇ ବୁଲିକି ଆସିଲି, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନେ ମଧ୍ୟ ଯାଆନ୍ତୁ ଆଉ ଦେଖନ୍ତୁ, ଆଉ ଯେଉଁମାନେ ଅଲରେଡ଼ି ଯାଇକି ବୁଲିକି ଆସିସାରିଛନ୍ତି ନିଶ୍ଚିନ୍ତ କମେଣ୍ଟରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣ ସେଠିକି ଯାଉଛନ୍ତି, ସେଠି ଆପଣ ପାଖାପାଖି 10-11 ପ୍ଲେସ୍ ସେଇ ଗୋଟିଏ ଏରିଆରେ ଆପଣ ଦେଖିପାରିବେ। ଜଷ୍ଟ ଲାଇକ୍ ଫାର୍ଷ୍ଟ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣ ରାମକୃଷ୍ଣଙ୍କର ମ୍ୟୁଜିୟମ୍ ଦେଖିପାରିବେ। ଯେଉଁମାନେ ରାମକୃଷ୍ଣ ଯେଉଁ ଜିନିଷ ସବୁ ୟୁଜ୍ କରିଥିଲେ ସେଠି ସବୁ ମ୍ୟୁଜିୟମ୍ରେ ସବୁ କିଛି ଆଭେଲେବଲ୍ ଅଛି, ଆପଣମାନେ ଦେଖିପାରିବେ। ଭିତରେ କିଛି କୌଣସି ଜାଗାର ଭିତରକୁ ଜଷ୍ଟ ଲାଇକ୍ ରାମକୃଷ୍ଣଙ୍କ ମନ୍ଦିର ହେଉ ବା ଆପଣଙ୍କର ମ୍ୟୁଜିୟମ୍ ହେଉ, ସେଠି ଭିତରକୁ ଯାଇକି ଫଟୋସୁଟ୍ ଆଲାଉ ନାହିଁ। ତ ବାହାରର ଯାହା ଦୃଶ୍ୟ ସବୁ ମୁଁ ସୁଟ୍ କରିଛି ଆପଣମାନେ ଦେଖିପାରୁଥିବେ। ସେକେଣ୍ଡରେ ଆପଣ ପାଇପାରିବେ ସ୍ୱାମୀ ବିବେକାନନ୍ଦଙ୍କ ମନ୍ଦିର, ତା ସହିତ ଶାରଦା ଟେମ୍ପଲ, ବ୍ରହ୍ମାନଙ୍କ ଟେମ୍ପଲ। ଶାରଦା ଟେମ୍ପଲର ସାଇଡ଼ରେ ଆପଣ ଦେଖିପାରିବେ ଗଙ୍ଗା ଘାଟ ମଧ୍ୟ ଦେଖିପାରିବେ। ଓକେ, ଏଇଟା ହେଉଛି ଆମର ରାମକୃଷ୍ଣଙ୍କ ମନ୍ଦିର। ରାମକୃଷ୍ଣଙ୍କ ମନ୍ଦିର ଆପଣ ଦେଖିପାରୁଥିବେ କେତେ ହାଇ କ୍ୱାଲିଟିର ଆର୍କିଟେକ୍ଟ ହେଇଛି, ବହୁତ ସାରା ଡିଜାଇନ୍ ହେଇଛି। ଆପଣ ସାଇଡ଼ରେ ମଧ୍ୟ ଦେଖିପାରୁଥିବେ ପବ୍ଲିକ, ବହୁତ ସାରା ପବ୍ଲିକ, ମାନେ ଅଲମୋଷ୍ଟ ଆମେ ଯାଇଥିଲୁ ସନ୍ଡେ ଥିଲା, ଅବଶ୍ୟ ସନ୍ଡେରେ ଫିର୍ ବି ଏତେ ସାରା ଲୋକ ଥିଲେ, ଅନଏକ୍ସପେକ୍ଟେଡ୍ ଥିଲା, ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ। ବାହାରେ ଆମେ ବୁଲିଥିଲୁ, ବହୁତ ସାରା ଫଟୋ ସୁଟ୍ ନେଇଥିଲୁ, ତା ସହିତ ସିନେମାଟିକ୍ ମୋଡ଼ରେ ମଧ୍ୟ ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ। ଦୁର୍ଗା ପୂଜା ଟାଇମ୍ରେ ଯେହେତୁ ଯାଇଥିଲୁ, ମା ଦୁର୍ଗାଙ୍କର ମଧ୍ୟ କାଲକାଟା ଫେମସ୍ ଦୁର୍ଗା ମାଆଙ୍କର ମଧ୍ୟ ବହୁତ ସାରା ଫଟୋ ମୁଁ ଆଡ୍ କରିଛି, ଆପଣମାନେ ମଧ୍ୟ ତାକୁ ଦେଖି ଥିବାର ଫେସିଲିଟି, ବହୁତ ସାରା ଖାଇବାର ଫେସିଲିଟି ଥିଲା ମଧ୍ୟ, ଆମେ ସେଠି ଖାଇଥିଲୁ, ବହୁତ ଜାଗା ବୁଲିଥିଲୁ, ବହୁତ ଟାଇମ୍ ସ୍ପେଣ୍ଡ କରିକି ଆସିଥିଲୁ। ମୁଁ ଆପଣଙ୍କୁ କହୁଥିଲି ମନ୍ଦିର ଜଷ୍ଟ ସାଇଡ଼ରେ ଆମର ଗଙ୍ଗା ଘାଟ ଅଛି, ଆପଣମାନେ ଦେଖିପାରୁଥିବେ ଗଙ୍ଗା ଘାଟ ଏଠି ଦେଖାହଉଛି, ବହୁତ ସାରା ଲୋକ ମଧ୍ୟ ଯାଇକି ଗଙ୍ଗା ସ୍ନାନ କରୁଛନ୍ତି।
ଦେଖିପାରୁଥିବେ କେମିତି ମ୍ୟାପ୍ ମଧ୍ୟ ରହିଛି, କେଉଁ ପ୍ଲେସ୍ରେ କେଉଁ ଜାଗା ଅଛି, କେଉଁଠି ମନ୍ଦିର ଅଛି, କେଉଁ ଜାଗାରେ ଗାର୍ଡେନ୍ ଅଛି, କେଉଁଠି କେଉଁ କେଉଁ ମନ୍ଦିର ଅଛି, ପୁରା ଡିଟେଲ୍ସ ମ୍ୟାପ୍ ମଧ୍ୟ ମରାହେଇଛି ଫଟୋ ସହିତ। ପୁରା ଥ୍ରୀ ଡି ମ୍ୟାପ୍ ଅଛି ଆମର, ଆପଣମାନେ ମଧ୍ୟ ତାକୁ ଦେଖିପାରିବେ। ଦେଖିକି ଯଦି ନୂଆ ଆସିଛନ୍ତି, ଲୋକେସନ୍ ଜାଣିପାରୁନାହାନ୍ତି, ସେ ଲୋକେସନ୍ ୱାଇଜ୍ ମଧ୍ୟ ଆପଣ ଯାଇପାରିବେ। ଯେଉଁ ସବୁ ଡିଜାଇନ୍ ହେଇଛି, ଯେଉଁ ସବୁ ଆର୍କିଟେକ୍ଟ ଟାଇପ୍ ରହିଛି, ମସ୍ତ, ମୋତେ ତ ବହୁତ ପସନ୍ଦ ଆସିଲା। ଆପଣମାନେ ମଧ୍ୟ ଦେଖନ୍ତୁ କ'ଣ କେମିତି ଲାଗୁଛି। ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ 90 ସବୁ ସବୁ ଯେକୌଣସି ଜାଗାରେ ବି ଆପଣ ଦେଖିପାରୁଥିବେ, କିଛି ବି ଷ୍ଟାଚ୍ୟୁ ହେଇଛି ବା କିଛି ବି ଡିଜାଇନ୍ ହେଇଛି, ତା ପାଖରେ ଆମର ଗୋଟେ ଲେଖା ଇନଷ୍ଟ୍ରକ୍ସନ୍ ମଧ୍ୟ ଲେଖା ହେଇଛି। ଇନଷ୍ଟ୍ରକ୍ସନ୍ ଆପଣମାନେ ପଢ଼ି ପାରୁଥିବେ। ବର୍ତ୍ତମାନ ସବୁ କାମ ସରିକି ଆମେ ଯିବା ଆମର ଖାଇବା ପାଇଁ, ଯେଉଁଠିକି ଆମର ଫ୍ରି ଫୁଡ଼୍ ମିଳୁଛି। ଦେଖିପାରୁଥିବେ କେତେ ସାରା ଲୋକ, ଯେଉଁ ଭିତରେ ଯେଉଁ ଆମର ଡାଇନିଂ ହେଇଛି, ଡାଇନିଂରେ ମିନିମମ୍ ଆପଣଙ୍କର ଆଟ୍ ଏ ଟାଇମ୍ 5000 ଲୋକ ବସିକି ଖାଇପାରିବେ। ଆହୁରି ମଧ୍ୟ ଉପରେ, ଏଇଟା ହେଉଛି ଆମର ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ମଧ୍ୟ ଅଣ୍ଡର କନଷ୍ଟ୍ରକ୍ସନ୍ରେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଖାଇବାରେ ଆମକୁ ମିଳିଥିଲା, ଖିଚିଡ଼ି, ଖଟା ଆଉ ଗୋଟେ ସାଧା ତରକାରୀ ମିଳିଥିଲା। ଖାଇବାର ଟେଷ୍ଟ ମଧ୍ୟ ବହୁତ ଟେଷ୍ଟି ଥିଲା। ଆସନ୍ତୁ ବେଲୁର ମଠ ବୁଲନ୍ତୁ, ତା ପାଖରେ ଥିବା ଗଙ୍ଗା ଘାଟ ଦେଖନ୍ତୁ, ଯେତେ ସାରା ମ୍ୟୁଜିୟମ୍ ଠାରୁ ଷ୍ଟାର୍ଟ କରିକି ସବୁକିଛି ଯାହା ବି ଆଭେଲେବୁଲ୍ ଅଛି ଦେଖନ୍ତୁ। ଆଉ ଏରିଆର କେମିତି ଆପଣଙ୍କୁ ଏରିଆଟା କେମିତି ଲାଗିଲା ଆପଣ ନିଶ୍ଚିତ ଆମ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ବୁଲି ସାରିଛନ୍ତି, ଯେଉଁମାନେ କାଲକାଟାରେ ରହୁଛନ୍ତି, ସେମାନେ ତାଙ୍କର ଫିଲିଙ୍ଗସ୍ ମଧ୍ୟ ସେୟାର କରିପାରିବେ ଆମ କମେଣ୍ଟରେ। ବେଲୁର ମଠ ଆମର ଗୋଟେ ୱାନ୍ ଅଫ୍ ଦି ମୋଷ୍ଟ ଫେମସ୍ ପ୍ଲେସ୍ ଥିଲା, ସେଇଟା ଆମେ ବୁଲି ସାରିଛୁ। ତା ସହିତ ଆମର ବହୁତ ସାରା ପ୍ଲେସ୍ ମଧ୍ୟ ବୁଲୁଛି, ତାକୁ ମଧ୍ୟ ଆପଣ ଅପକମିଂ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।